ଭାଗବତ ମହାତ୍ମା କହିଲେ ସରିବନି। ସେ ଭାଗବତ ମହାତ୍ମା ବନ୍ଦ କର। ଶୁଣ କେଶ ବଡ଼ ପଣ୍ଡା, ବ୍ରାହ୍ମଣ କୁଳରେ ଜନ୍ମ ହୋଇ ପାପ ବୁଦ୍ଧିଟା ଚଣ୍ଡାଳ କର୍ମ କରୁଛ, ମଦ ମାଂସରେ ବୁଡ଼ି ରହୁଛ, ପ୍ରଭୁ ଭାଗବତ ଗୋସାଇଙ୍କର ଅପମାନନା କରୁଛ। ତମ ଭଳି ପାପିଆ ବ୍ରାହ୍ମଣ ଶାସନରେ ରହିବା ପାପ। ବଡ଼ ପଣ୍ଡା ଏଇ ଯୋଉ ପାପ କର୍ମ କରୁଛ, ତମ ପାପ କର୍ମର କ୍ଷମା ନାହିଁ। ଆଜି ମିତ୍ରପୁର ବ୍ରାହ୍ମଣ ଶାସନରେ ତମ ମୁଖା କରିଦେବି। ମୋର ବଡ଼ ପଣ୍ଡା ପଡ଼ିଆଟା ସମସ୍ତେ ଜାଣିଥିବେ। ପ୍ରଭୁ ଭାଗବତ ଗୋସାଇଙ୍କ ଅଭିଶାପ ପଡ଼ିବ ତମ ଉପରେ। ଅଭିଶାପ। ମୋ ପିତା ମୋ ପାଇଁ ବୈକୁଣ୍ଠ, ମୋ ପିତା ମୋ ପାଇଁ ସ୍ୱର୍ଗ ଠାରୁ ବଡ଼। ମୋ ପିତାଶ୍ରୀଙ୍କ ପାଦତଳ ମୋ ପାଇଁ ଚାରି ଧାମର ତୀର୍ଥସ୍ଥଳ। ମୋ ପିତାଶ୍ରୀଙ୍କ ଅଭିଶାପ ସଳାତ ଶେଷ ଗଣ୍ଠି ବଜାଇ ଦେବେ। ମୁଁ ନନ୍ଦରାଲା ତୁଲ୍ୟରେ ହରି ହରି ବେକରେ ତୁଳସୀ ମାଳା, ପଦାରୁ ମଥୁରାଚାରେ ମୋରି ଲୀଳା। ଯିଏ ମତେ ବିରୋଧ କଲା କରିଦେବି ତାର ଠିଆ ପାଲା। ତିଙ୍ଗିରା ହେଇ କେତେ କେତେ ଖେଇ। ଭାଇ ତମେ ମାନେ ନିଜ ପୁରୋହିତକୁ ମାରିଦେଲ। ମର୍ତ୍ତ୍ୟ ମଣ୍ଡଳରେ ଆଉ ଭାଇ ଦେବତା ହେଲେ ବି ମରଇ। ସିଏ ହବ ମୋ ପିତାଙ୍କ ବହି, ତା ପେଟରେ ମୁଁ ଭୁଷିବି ଛୁରୀ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଏ ଭକ୍ତର ଗୋବିନ୍ଦ ଗୋବିନ୍ଦ ଆମକୁ ଆଉ ଅପବିତ୍ର କରନି।